ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ କାଇଣ୍ଡ ରୂପେଶରେ। ତ ଆଜି ଏଠି ଆମେ ବସିକି ଆଜି ଗୋଟେ ଭିଡ଼ିଓ କରିବା, ଗୋଟେ ଗୋଟେ ଅଲଗା ପ୍ରକାର ଭିଡ଼ିଓ ଆଜି ହେବ। ଆଜି କିଛି ବ୍ଲଗ୍ ବ୍ଲଗ୍ ନାହିଁ, ଆଜି ଏମିତିଆର ଗୋଟେ ଅଲଗା ପ୍ରକାର ଭିଡ଼ିଓଟା ଆସିବ। ଥମ୍ବନେଲ୍ ଟାଇଟେଲରୁ ଜାଣିପାରୁଥିବେ ଯେ କେଉଁ କେଉଁ ଇଏ ଉପରେ କରାହେଉଛି। ଆମେ ଯେଉଁ ରିସେଣ୍ଟ ଏବେ ଯେଉଁ ବମ୍ବେ ଯାଇଥିଲୁ, ବମ୍ବେ କ'ଣ ପାଇଁ ଯାଇଥିଲୁ ଆଉ କ'ଣ ହେଇଥିଲା, ସେଇ ରିଜନ୍ ଉପରେ ହବା ଯେ କ'ଣ ହେଇଥିଲା, କ'ଣ ରିଜିନ୍, କ'ଣ ପାଇଁ ଆମେ ମେଡ଼ିକାଲ ଯାଇଥିଲୁ। ଟାଟା ମେମୋରିଆଲ ତ ଯାହା ବି ହେଲେ ବ୍ଲଗରେ ଦେଖିଥିବେ ତ କ'ଣ ଟାଟା ପାଇଁ ଆମେ କାହିଁକି ଯାଉଛୁ? ଟାଟା କାହିଁକି ଆମେ କାହିଁକି ଯାଉଛୁ? ଯାଆନ୍ତି? ଆମେ 9 ବର୍ଷର ଯୋଉ ମମି କହିଥିଲା, 9 ବର୍ଷର ଯୋଉ ଜର୍ଣ୍ଣି ଜର୍ଣ୍ଣି ଆମର। ଗୋଟେ ଲାଷ୍ଟ ବ୍ଲଗରେ ଯୋଉ ଆମେ ଯୋଉ କୋଣାର୍କ ଏକ୍ସପ୍ରେସରେ ଯୋଉ ଆସିଥିଲୁ, ସେଠି କହିଥିଲା 9 ବର୍ଷର ଜର୍ଣ୍ଣି। 9 ବର୍ଷର ଜର୍ଣ୍ଣି କ'ଣ ପାଇଁ କହିଥିଲା, କ'ଣ ପାଇଁ? ସେଇଟା ଆଜି ଆମେ ଡିସ୍କସନ୍ କରିବା ନା କ'ଣ ଭିଡ଼ିଓଟି କହୁଛୁ? ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ତାପରେ ଦେଖନ୍ତୁ। ପାର୍ଟ ପାର୍ଟରେ ଆସିବ ଗୋଟେ ପାର୍ଟ ପାର୍ଟରେ ହବ ଇଏ, ଯାହା ବି ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଭିଡ଼ିଓ ବହୁତ ଲମ୍ବା ହବ, ତ ଆମେ ଚେଷ୍ଟା କରିବୁ ଯେ ଆକୁ ପାର୍ଟ ପାର୍ଟ କରିକି ସବୁ ଅପଲୋଡ଼ କରିବା ପାଇଁ। ବାସ୍, ଏଇଆ ରହିଲା। ଆଉ ଯଦି କିଛି ଇନଫର୍ମେଟିଭ ଲାଗୁଛି କି ଧର ଲାଗିବ କିଛି ଯଦି, ଇନଫର୍ମେସନ ଯଦି ତାହେଲେ ଲାଗିବ, ହେଇପାରିବ। ଆମ ତାହେଲେ ଲାଇକ୍ ସେୟାର ଯଦି କରିବେ ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରିଦିଅନ୍ତୁ ଆଗରୁ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆରମ୍ଭ କରିବା ଯେ ଆମେ ଟାଟା କ'ଣ ପାଇଁ ଯାଉଛୁ। ନର୍ମାଲ ଯାହା ମୁଁ ଯଦି ଫାଷ୍ଟରୁ କହିବାକୁ ଗଲେ, ଏଇଟା ଷ୍ଟାର୍ଟିଂ ହେଇଥିଲା 2014। 2014, ମୁଁ ସେତେବେଳେ ମୋତେ ହେଇଥିଲା 10 ଇୟର୍ସ ହେଇଥିଲା। 10 ଇୟର୍ସ ରେ ମୁଁ ନର୍ମାଲ ସ୍କୁଲ ଯାଏ, ଏମିତି ନର୍ମାଲ ଖେଳ କୁଦ ଇଏ ସିଏ, ଆମର ନର୍ମାଲ ଯେମିତି ମିଡ଼ିଲ୍ କ୍ଲାସ୍ ଲାଇଫ୍ ଷ୍ଟାଇଲ୍ ସେମିତି ସବୁ ଆମର ଥିଲା। ଏମିତି କିଛି ଅସୁବିଧା କିଛି ନଥିଲା। ନାଇଁ, ଫୋର୍ଥ କ୍ଲାସ୍ର ଜଷ୍ଟ ଆନୁଆଲ୍ ଏକ୍ଜାମ୍ ସେତେବେଳେ ଜାନୁଆରୀ ମାସ ଚାଲିଥିଲା। ବୋର୍ଡରେ। ଫାଇନାଲ Fifth exam ହେଇଥାନ୍ତା। ଥିଲା, ହଁ, ଫିଫ୍ଥ ଫାଇଭ୍ କ୍ଲାସ୍ ହେଇଥାନ୍ତା। ଫାଇନାଲ ଏକ୍ଜାମ୍ଟା ଥିଲା ଫେବୃଆରୀ ଲାଷ୍ଟ ୱିକ୍ ବେଳକୁ। ତ ଆରମ୍ଭ କେବେ ହେଲା ନା, ନର୍ମାଲ ବୋଧେ ରିପବ୍ଲିକ୍ ଡେର ଟିକେ କିଛି ଦିନ ପୂର୍ବରୁ। ମୋର ଡେଟ୍ ଏତେ ମନେ ନାହିଁ କୋଉ ଦିନ ଏଟା ହେଇଥିଲା। ରିପବ୍ଲିକ୍ ସେଇ ଡେର ସେଇ ଜାନୁଆରୀ 15-20 ଭିତରେ ଏଇଟା ଗୋଟେ ଆଉ। କ'ଣ ହେଇଥିଲା ନା, ଏମିତି ଆମର ନର୍ମାଲ ରିସେସ୍ 10ଟା 10ରୁ 10ଟା 40 ଯାଏଁ ଆମର ଅଧଘଣ୍ଟା ରିସେସ୍ ହୁଏ। ସେତେବେଳେ ରିସେସ୍ ଟାଇମ୍ରେ ମୁଁ ଏମିତି ଆମର ସବୁ ଆମର ଛୁଆ ଯେମିତି ସବୁ ପ୍ଲେ ଗ୍ରାଉଣ୍ଡରେ ଯେମିତି ଖେଳକୁଦ ସବୁ କରନ୍ତି, ସବୁ ବଲ୍ ଫଲ୍ ଇଏ ସିଏ ସବୁ ଖେଳାକୁଦ କରନ୍ତି। କ'ଣ ହେଇଥିଲା ନା, ମୁଁ ଯେତେବେଳେ ସେଠି ଚାଲୁଥିଲି ଏମିତି ଏପଟ ସେପଟ ଆମ ମୋ ସାଙ୍ଗ ସାଙ୍ଗରେ ଖେଳୁଥିଲି, ସେଠି ସିନିୟର ମାନେ ସେମାନେ ସବୁ ବଲ୍ ଡ୍ରପ୍ କରିକି ଏମିତି ଖେଳା ଖେଳି ଖେଳନ୍ତି। ତ ସେ ଯୋଉ ଡ୍ରପ୍ କରି ଯୋଉ ଖେଳା ଖେଳି କରନ୍ତି, ମୁଁ ସେଠି ଠିଆ ହେଇଥିଲି। ସ୍ପଞ୍ଜ ବଲ୍ ନୁହେଁ ସେଟା, ସେ ନର୍ମାଲ କସ୍କୋ, ରେଡ୍ କସ୍କୋ ବଲ୍ଟା ଥିଲା। ସେ ଖେଳନ୍ତି, ଏମିତି ଡ୍ରପ୍ କରି ଖେଳନ୍ତି। ଡ୍ରପ୍ କରି ଆସିକି ବାଜିଲା କୋଉଠି ନା, ମୋର ଯୋଉ ଲେଗ୍ର ଏଇ ଜାଗାରେ ବାଜିଲା। ଏଇ ଜାଗାରେ, ଏଇଠି ଦେଖନ୍ତୁ, କଟିଂଟା ଏଇଟା, ଏଇ ଜାଗାରେ ଆସିକି ବାଜିଲା ହେଲା। ତ ଲେଗ୍ର ଏଇଠି ବାଜିଲା, ଯୋଉ ଏଠି ବାଜିଲା, ଟିକେ ସ୍ଲାଇଟ୍ ଝିମ୍ ଝିମ୍ ଲାଗିଲା ମତେ। ନି ତଳୁ। ହଁ, ଲୋୟର ନି। Support ଏଇଟା ନିର bone। ଏଇ ସପୋର୍ଟ ବୋନ୍, ଏଇଠି ଏଇଠି ଯୋଉ ସପୋର୍ଟ ବୋନ୍ଟା ଅଛି, ଏଇଠି ବାଜିଲା। ଏଇଠି କହିବି ଯେ ଏଇଠି କ'ଣ ହେଇଥିଲା। ତ ଏଠି ଆସିକି ବାଜିଲା। ବାଜିଲା ଫାଷ୍ଟ ମୋତେ ଟିକେ ଟିକେ ଝିମ୍ ଝିମ୍ ଲାଗିଲା। ତାପରେ ମୁଁ କହିଲି, ହଁ, ଟା ଏଠି ଏମିତି ଗୋଡ଼ ଷ୍ଟ୍ରେଚ୍ କରିଦେଇ ତାପରେ ମୁଁ ପଳେଇ ଆସିଲି। ଘରେ ଆସିକି ମୁଁ ଏ କଥା କହିଲି। ଘରେ କହିଥିଲି କ'ଣ ନା, ଯାହା ବି ହେଲେ ବାବା ଟିକେ ରାଗିଯିବେ, ମମି ତ ହେଲା ପୁରା ହିଟ୍ ହେଇଯିବ, କହ କାହିଁ ବଲ୍ ଖେଳୁଥିଲୁ? ସିଏ କ'ଣ ଜାଣିପାରିବ ଯେ ମୁଁ କୋଉ ମୁଁ ବଲ୍ ଖେଳୁନଥିଲି, ସିନିୟର ମାନେ ଖେଳୁଥିଲେ, କାହିଁ ମୋତେ କହିବ ମୋତେ କାହିଁ ବଲ୍ ଖେଳୁଥିଲୁ ଇଏ ସିଏ। ସେଥିପାଇଁ ମୁଁ ଘରେ ଆସିକି କହିଲିନି। ଗୋଟେ ଦିନ 2 ଦିନ ଗଲା ପରେ ମୁଁ ଏମିତି ଯେତେବେଳେ ଜମ୍ପିଂ ଜମ୍ପିଂ ଖେଳେ, ଯେମିତି ଖେଳେ, ସେତିକିବେଳେ କ'ଣ ହେଲା ନା, ମୁଁ ଯେତେବେଳେ ଡେଇଁ ପଇଲି କୋଉଠି ଜଷ୍ଟ ହାଲକା ଇଏରୁ ଡେଇଁଲି ଯେତେବେଳେ, ଏଇଠି ମାନେ ଝିମ୍ ଝିମ୍ ହେଲା, ବେଶୀ ଲାଗିଲା। ମୁଁ କହିଲି, ହଁ, ଏଇଟା ଟିକେ ଝିମ୍ ଝିମ୍ ଲାଗିଲା। ଘରେ ଆସିକି କହିଲି, ସେଇଦିନ ଆସିକି କହିଲି ଯେ ଏଇଟା କ'ଣ ଟିକେ ଝିମ୍ ଝିମ୍ କ'ଣ ପାଇଁ ଲାଗୁଛି, ଏମିତି ହେଇଥିଲା। ତାପରେ ମମି ପଚାରିଲା, କ'ଣ ପାଇଁ ହେଇଥିଲା? ମୁଁ କହିଲି, ହଁ, ଏମିତି ଖେଳିଲା ବେଳେ କୋଉଠି ବାଜି ଯାଇଥିବ ଆଉ। ମୁଁ ତଥାପି କହିନି ବଲ୍ ବାଜିଥିଲା। ମୁଁ ସେତେବେଳେ ବି କହିନଥିଲି ball। ହଁ, ତ ମମି କହିଲା, ସେତେବେଳେ ଆୟୋଡେକ୍ସ ଗୋଟେ ଆସେ, ଗ୍ରୀନ୍ କଲର ଆୟୋଡେକ୍ସ ଆସେ। ନର୍ମାଲି ଯାହା ଯୋଉଠି ପଡିଗଲେ ଇଏ ନର୍ମାଲ ପଡିଗଲେ ମୁଁ ବି ଆୟୋଡେକ୍ସ ଫାୟୋଡେକ୍ସ ମରାଯାଏ। ଟିକେ ବି କମିଗଲା। ହଁ। ଟିକେ ବି ମରା ହେଲା ସେ କମିଗଲା। 2-3 ଦିନ ମରା ହେଲା, କଣ୍ଟିନ୍ୟୁ ମରା ହେଲା, ସେ କମିଗଲା। ତାପରେ ତୁ ନୂଆ ନୂଆ ଯାଇଥାଉ କୋଚିଂ ସେଣ୍ଟର। ତାପରେ ମୁଁ ଖେଳା ଖେଳି କରେ, ଇଏ କରେ। ରିସେଣ୍ଟ ଯାଇ ସେଇ ଟାଇମ୍ରେ ଆଉ କେତେ, ଆଉ 5-6 ଦିନ ପରେ ମୁଁ ଯାଇଥିଲି କୋଉଠି ନା କ୍ୱାଣ୍ଟମ୍ କୋଚିଂ ସେଣ୍ଟର। ସେତେବେଳେ ମୁଁ ନୂଆ ଯାଇଥିଲି, ନୂଆ ନୂଆ ଯାଇଥିଲି। ସେଟା ଟ୍ୟୁସନ୍ ମୁଁ ଯାଏ ସନ୍ଧ୍ୟାବେଳେ, ସେଠିକି ଯାଏ। ସେଠି ବି ମୁଁ 2 ଦିନ ଯାଇଛି। ଥାର୍ଡ ଡେ ଦିନ ଜଷ୍ଟ ଗୋଟେ ପିଲାଟେ ସେ ଜଷ୍ଟ ଏମିତି ମୋତେ ଟିକେ ପେଲି ଦେଲା। ପେଲି ଦେଲା ଯେତେବେଳେ ମୋ ଗୋଡ଼ଟା ବାଜିଲା, ସେ ଯୋଉ ଛୋଟ ବେଞ୍ଚରେ ବାଜିଲା। ଛୋଟ ବେଞ୍ଚରେ ବାଜିଲା, ସେଠି ବାଜିଲା ଯେତେବେଳେ ସେଠି ଅତ୍ୟଧିକ ପେନ୍ ହେଲା। ମୁଁ ସେଠି ପୁରା କାନ୍ଦିଲି। ଆଉ ସେଠି ଯୋଉ ସାର୍ ଥିଲେ, ସିଏ ନମ୍ବର ବାହାର କରି ଘରୁ ମାନେ ବାବାଙ୍କୁ ଫୋନ୍ କଲେ। ବାବାଙ୍କୁ ଫୋନ୍ କଲା ପରେ ତାପରେ ବାବା ଆସିଲେ। ଆଉ ତ ବାବା ଆସିଲେ, ବାବା ଆସିକି ନେଇକି ଗଲେ। ଆଉ ତାପରେ ମମି ସେଇ କଥା ତାପରେ କହିଲା ଯେ ଏମିତି ଏମିତି ତାର ହେଇଥିଲା, ଏମିତି ବାଜିଲା। ବାବା କିନ୍ତୁ ଏତେ ନର୍ମାଲ ଛୋଟ ପିଲାଙ୍କୁ ବାବା ଏତେ କୁହନ୍ତିନି ଯେ ମେଡିସିନ ଫେଡିସିନ ଖାଇବା ପାଇଁ। ଏ ସେମିତି Antibiotic ମନା ନ୍ୟାଚୁରାଲି କରନ୍ତି ହଁ। ଏତେ ଖାଇବା। ଏ ନର୍ମାଲ ମେଡିସିନ ମନା କରନ୍ତି, ଏ ସେମିତି ନ୍ୟାଚୁରାଲି ସେମିତି କମିଯିବ। ତ ସେଇ ମମି କହେ ଯେ ହଁ, ତାକୁ ଟିକେ ଦେଖେଇ ଦିଅ, ଦେଖେଇ ଦିଅ ତାକୁ, କ'ଣ ଏମିତି ବାଜିକି ତାର ଗୋଟେ ଏମିତି ସେତେବେଳେ ହାଲକା ଏଇଠି ଟିକେ ନା ଏତିକି ଏତିକି ଛୋଟିଆଟା ଖଣ୍ଡେ ଫୁଲି ଯାଇଥିଲା, ଫୁଲି ଯାଇଥିଲା। ତାପରେ ବାବା ଦେଖେଇଲେ ସେଠି ବ୍ଲକ ପାଖରେ, ଆମର ଧର୍ମଶାଳା ବ୍ଲକ ପାଖରେ ଗୋଟେ ଏଇଠି ଲୋକାଲ ଲୋକାଲ ଡକ୍ଟର ଡକ୍ଟର, ଆମେ ଦେଖେଇଲୁ। ଲୋକାଲ ଡକ୍ଟରକୁ ମେଡିସିନ ଦେଖେଇଲେ। ଡକ୍ଟର। ସିଏ ମେଡିସିନ ଡକ୍ଟରକୁ ସେ କହିଲେ ନା ମ କିଛି ହେଇନି, ସେମିତି ହାତ ମାରିଦେଲେ। ଏକ୍ସରେ କରିବାକୁ ବି ଏକ୍ସରେ କହିଲେ। କରିବାକୁ କହିଲେ। ଏକ୍ସରେ କରିକି ଆଣିଲା ପରେ ଯେତେବେଳେ ଏକ୍ସରେ ଦେଖିଲେ, କହିଲେ ନା କିଛି ନାହିଁ, ହାଲକା ଟିକେ ଫୁଲିଛି। ବ୍ଲଡ କ୍ଲଟ୍ କରିଦେ। ବ୍ଲଡ କ୍ଲଟ୍ କରିଯାଇଥିବ। ଆଉ ମେଡିସିନ ଲେଖିଦେଲେ, 15 ଦିନ ମେଡିସିନ ଲେଖିଦେଲେ। କହିଲେ ମେଡିସିନ ଖାଇଦିଅ, ମେଡିସିନ ଖାଇଦିଅ, ଯଦି କମିଗଲା କମିଗଲା ଭଲ କଥା, ଯଦି ନ କମିଲା ତାହେଲେ କାଟିକି ବାହାର କରିଦେବା। ଆଉ ଏମିତି ସେ ଡକ୍ଟର ଆମକୁ ଡରେଇଲେ ସେତେବେଳେ। ବାବା କହିଲେ ଗୋଟେ କାଟି କ'ଣ ଗୋଟେ ବାହାର କରିଦେବ, ଗୋଟେ କ'ଣ ହେଇଛି କେମିତି କାଟି ଗୋଟା କ'ଣ ବାହାର କରିଦେବ? ଏମିତି ଆମେ ଘରୁ ପଳାଇଲୁ, ମେଡିସିନ ନେଇକି ଘରୁ ପଳାଇଲୁ, ମେଡିସିନ Ointment ଖାଇଲୁ। ବି ଦେଲେ, ଅଏଣ୍ଟମେଣ୍ଟ ଗୋଟେ medicine ଦେଲେ, ମେଡିସିନ ଦେଲେ, ସିଏ କଣ୍ଟିନ୍ୟୁ ଦୁଇ ଆମେ ତିନି ଦିନ ଖାଇଲା ପରେ, କଣ୍ଟିନ୍ୟୁ ହଁ, ଦୁଇ ଖାଇଲା ଦିନ ପରେ ଦୁଇ ଟିକେ ତିନି ଦିନ କମିଲା ଭଳିଆ ହଁ ଲାଗିଲା। ତ ଆମେ ସେଇ କିନ୍ତୁ 5-6 ଦିନ ଯେମିତି ଖଣ୍ଡେ ଖାଇଛି। ତାପରେ ବାବା କହିଲେ ହେ କମିଗଲାଣି ତ, ବନ୍ଦ କରିଦେ ମେଡିସିନ। ଆଉ କାହିଁକି ବାବା ସବୁବେଳେ କୁହନ୍ତି ହେ ମେଡିସିନ କଣ୍ଟିନ୍ୟୁ ଏତେ କ'ଣ କରିବ? ହଁ, ତାପରେ କିନ୍ତୁ ବନ୍ଦ ପୁଣି କରାଗଲା। ଯେମିତି ବନ୍ଦ କଲୁ, ଯେମିତି ପୁଣି ବନ୍ଦ ସେ- କରାହେଇଛି, ତାପରେ ପୁଣି ସେ ଆହୁରି ବାହାରିଲା, ପୁଣି ଆଉ ଟିକେ ବେଶୀ ଫୁଲିଲା। ବେଶୀ ଫୁଲିଲା ଯେତେବେଳେ, ତାପରେ ସେଇ ସେଇ ଟାଇମରେ ଆଈ ଆସିଥାଏ, ମୋ ଆଈ ଆସିଥାଏ ସେ। ସେତେବେଳେ ଜେଜେଙ୍କ ଦେହ ଖରାପ ହଁ, ହେଲା। ଜେଜେଙ୍କ ଦେହ ଫେବୃଆରୀ ଖରାପ ମାସ, ସେତେବେଳେ, ଏଟା ହଁ। ଜାନୁଆରୀରୁ ଏଟା ଫେବୃଆରୀ। ଜାନୁଆରୀରୁ ସେ ଆହୁରି ମାସେ ପଳେଇଲା, ତାରି ଭିତରେ 15 ଦିନ 20 ଦିନ ଖଣ୍ଡେ ପଳେଇଲା। ଜେଜେଙ୍କ- ସେତେବେଳେ ଜେଜେଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା ଆଉ ପ୍ରୋଷ୍ଟେଟ୍ ହେଇଥିଲା, ସେ ପ୍ରୋଷ୍ଟେଟ୍ ଦିଟା ହେଇଥିଲା, operation ସେ ହେଇଥିଲେ। ଦିଟା ଅପରେସନ ହେଇଥିଲେ। ସେଠି ବି ଆମେ ଟିକେ ବ୍ୟସ୍ତ ରହିଲୁ। ସେଠି ତାପରେ ଟିକେ ବ୍ୟସ୍ତ ବାବା ବ୍ୟସ୍ତ। ଗଲେ ଶିରିଡି। ହଁ, ତାପରେ ବାବା ସେଇ ଶିରିଡି ଟାଇମରେ ଯିବା ଗଲେ ଭିତରେ ଶିରିଡି ଆଈ ଗଲେ। ଆସିକି ଆମ ଘରେ ଥିଲେ। ହଁ, ଶିରିଡି ବାବା ଯେତେବେଳେ ଶିରିଡି ଯାଇଥିଲେ, ସେତିବେଳେ ଆଈ ଆସିକି ଥିଲା। ଆଈ ଆସିକି ଯେତେବେଳେ ଦେଖିଲା, ହାତ ମାରିଲା, କହିଲା ନା ରେ ଏଇଟା ଫୁଲିଛି, କଣ ଗୋଟେ ହେଇଛି, ଆଉ କ'ଣ ମା ଗୋଟେ ଦେଖା ହେଇଛି, ଟିକେ କୋଉଠି। ଆଉ ଏଇଟା ଟିକେ ଡକ୍ଟରକୁ ଟିକେ ଦେଖା, କ'ଣ ଏମିତି ଜଣା ପଡୁଛି। ଆଉ ତାପରେ ବାବା ଶିରିଡିରୁ ଆସିଲା ପରେ ତାପରେ ଆମେ ଗଲୁ, ଏମିତି ଲୋକଙ୍କ ସାଙ୍ଗରେ କନସଲ୍ଟ ଫନସଲ୍ଟ କଲୁ, ଏମିତି ଦେଖି କଥାବାର୍ତ୍ତା ହେଲା ପରେ ନା ନା ସେ ଯୋଉ ଜେଜେ ଯୋଉଠି ଆଗ ପଡିଥିଲେ ଯୋଉ ନର୍ସିଂ ହୋମରେ, ସେଠି ଆଗ ଯାଇ ଦେଖେଇଲୁ। ଦେଖେଇଲୁ। ସେଠି ସିଏ କହିଲେ, ଡକ୍ଟର କହିଲେ, ଡକ୍ଟର କହିଲେ ଟେଷ୍ଟ କରିବାକୁ, ଏକ୍ସରେ କରିବାକୁ କହିଲେ, ଏମଆରଆଇ, ଆଉ ଗୋଟା କ'ଣ ବାୟୋପ୍ସି, ଏଫଏନଏମସି, ଏଇଟା ଠିକ କଥା କହିଲି ନା? ହଁ, ତ ଚାରିଟା ଜିନିଷ କହିଲେ ଟେଷ୍ଟ କରିବାକୁ। ଆମେ କଲୁ କୋଉଟା? ଏକ୍ସରେ କଲୁ, ଆଉ କ'ଣ କ'ଣ କଲୁ? ଏକ୍ସରେ କରିକିରି ଆମେ ସେଦିନ ଆଉ ଏଫଏନଏସି କରିହେଲା। FNAC କରିହେଲାନି, ଆମେ ଘରକୁ ପଳେଇ ଆସିଲୁ। ଆମେ ଗଲୁ। ସେଦିନ ତୁ ତୁ ନନା ଆଉ ବାବାକିରି ଯାଇଥିଲେ। ହଁ, ତାପରେ କେତେ ଗୋଟେ ଦିନ ନା 2 ଦିନ ପରେ ଆମେ ପୁଣି ଆଉଥରେ ଗଲୁ। ପୁଣି ଆଉଥରେ ଯାଇକି ଆମେ ଏଫଏନଏମସି ଆଉ ଆଉ ଗୋଟା କ'ଣ କଲୁ? ବାୟୋପ୍ସି କଲୁ। ଏଫଏନଏସି କଲୁ। ସିଏ ବାୟୋପ୍ସି ପାଇଁ ଲେଖି ନଥିଲେ ସିଏ। ସିଏ ଖାଲି ଏଫଏନଏସି, FNAC, X-ray, MRI ଆମେ ଲେଖିଥିଲେ। ଏଫଏନଏସି ତାପରେ କଲୁ। ଏଫଏନଏସି ଟା କ'ଣ ନା ହାଡ଼ରୁ ଫ୍ଲୁଇଡ ନେଇକି ସେ ଟେଷ୍ଟ କରିବେ। ଏକରେ ସେଇଟା ମାସ୍ ଗୋଟେ ହେଇଥିଲା, ସେଇଟା ଫୁଲି ବି ଯାଇଥିଲା। ଜଣା ପଡ଼ିଗଲା। ସିଏ ହାତ ମାରିକି ଜାଣିପାରିଲେ। ତାପରେ ସିଏ ସେଇ ମାସ୍ରୁ, ଆଉ ଯେହେତୁ ସପୋର୍ଟ ବୋନ୍ ଉପରେ ସେଇଟା ହେଇଥିଲା, ତେଣୁ ବୋନ୍ରୁ ପୁରା କାଳେ ଏଇଟା କ'ଣ, ସିଏ ତାଙ୍କ ଲାଙ୍ଗୁଏଜରେ, ଡକ୍ଟରଙ୍କ ଲାଙ୍ଗୁଏଜରେ ସେ ତାଙ୍କର କହିଲେ ଏଇଟା କରିବାକୁ, ଏଇଟା ଟେଷ୍ଟ କର। ସେଇଟା ହାଡ଼ରୁ ଫ୍ଲୁଇଡ୍ ନେଇକି ଏଫଏନଏସି କରନ୍ତି, ଠିକ ଅଛି। ଟେଷ୍ଟ କରନ୍ତି। ତେଣୁ ସେଇଟା ଆମକୁ କହିଲେ କରିବାକୁ। ଆମେ ତା ନେକ୍ସଟ ଡେ ଆମେ ଯାଇକି ସେଇଟା କଲୁ। ନେକ୍ସଟ ଡେ ଯାଇ କଲୁ। ସେଇଟା କଲୁ ଯେ, କିନ୍ତୁ ସେଇଟା ବହୁତ କଷ୍ଟ, ବହୁତ କଷ୍ଟ। ମିନ୍ସ ସେଇଦିନ ତୁ ଜାଣିଲୁ ଯେ କଷ୍ଟଟା କ'ଣ ବୋଲି। ତା ପୂର୍ବରୁ ଏତେଟା ବି ଫିଲ୍ ଆମେ କରିନଥିଲୁ। ଆମକୁ ବି ବହୁତ ଖରାପ ଲାଗିଲା। ଆମେ ବାବାଙ୍କର ମୋର ଯାଇକିରି ଆମେ କରିକିରି ଟେଷ୍ଟ କରିକିରି ପଳେଇ ଆସିଲୁ। ପଳେଇ ଆସିଲୁ ଆଉ। ରିପୋର୍ଟ ପାଇଁ ଅପେକ୍ଷା କଲୁନି। ରିପୋର୍ଟ କହିଲେ ଇଭିନିଂରେ ଆସିବ। ଇଭିନିଂ ରେ ଆସିବ। ଆମେ ଆଉ ଆମେ ଆଉ ଅପେକ୍ଷା ଅପେକ୍ଷା କଲୁନି, ଆମେ ଘରକୁ ପଳେଇ ଆସିଲୁ। ସେଠି ମୋର ମୋ ଭଣଜା ସେଠି ଜଣେ ଥିଲା, ସେ electric ଦୁଲୁଆନା ଥିଲେ department ରେ ସିଏ, କାମ ହଁ। କରୁଥିଲା। ସିଏ ଥିଲା, ସେ ତାକୁ କହିଦେଇକି ଆସିଲୁ ଯେ ରିପୋର୍ଟଟା ଆସିଲେ ଖାଲି ଡକ୍ଟରଙ୍କ ରିପୋର୍ଟ ନେଇକି ତୁ ପଳେଇ ଆସିବୁ। ବାସ୍। ସିଏ ବି ଆସିଲା। ସିଏ ଆସିଲେ। ଆମେ ଘରକୁ ଚଣ୍ଡିଖୋଲ ପଳେଇ ଆସିଲୁ। ଚଣ୍ଡିଖୋଲ ଯାଏଁ ଆସିଲେ। ତାପରେ ତାଙ୍କର କ'ଣ କାମ ଥିଲା, ତ ସିଏ କହିଲେ ମାମୁଁ ତମେ ପଳେଇ ଆସ ଆଉ ଟିକେ ନେଇଯାଅ, ମାନେ ବାବାଙ୍କୁ କହିଲେ ମାମୁଁ ଆଉ ପଳେଇ ଆସ ଟିକେ, ଚଣ୍ଡିଖୋଲ ଚଣ୍ଡିଖୋଲରେ ସେ ପାଖକୁ ପଳେଇ ଆସ। ରିପୋର୍ଟ ଦେଇକିରି ରିପୋର୍ଟ ଦେଇକି ପଳେଇଲା। ପଳେଇଲା। ବାବାଙ୍କର ଜଣେ ଫ୍ୟାମିଲି ଡକ୍ଟର ଏମିତି ଆମର ଚିହ୍ନା ଟିକେ। ହଁ, ସେ ଡେଣ୍ଟିଷ୍ଟ, ସେ ଡେଣ୍ଟିଷ୍ଟ ଡକ୍ଟର। ସାର୍ ବୋଲି, ତାଙ୍କ ପାଖକୁ ସେଠୁ ତାଙ୍କ ପାଖରୁ ଯାଇ ସେ ରିପୋର୍ଟ ନେଇକି ଯାଇକି ଗଲେ। ରିପୋର୍ଟ ଯେତେବେଳେ ସିଏ ସାର୍ ଦେଖିଲେ, ସେଥିରେ ଲେଖା ହେଇଥିଲା, ଏଫଏନଏସି ରିପୋର୍ଟରୁ ଲେଖା ହେଇଥିଲା ଯେ କେତେ 1 ପଏଣ୍ଟ ସମଥିଙ୍ଗ ଏମ୍ଏମ୍ର ଗୋଟେ ମାସ୍ ବଢ଼ିଛି, ଆଉ ସେଇଟା ଗୋଟେ ଟ୍ୟୁମରଟେ, ଆଉ ଟ୍ୟୁମରର ନାଁ ହେଲା ଅଷ୍ଟ୍ରିଓସାର୍କୋମା। ସାର୍କୋମା ମିନ୍ସ ଆପଣ ଜାଣିଥିବେ, sarcoma, any type of sarcoma, ମାନେ ଏଇଟା ଗୋଟେ କ୍ୟାନ୍ସର ଡିଜିଜ୍। ଠିକ ଅଛି। ତେଣୁ ଏଇଟା ଏ ମାସଟା ତ ସେତେବେଳେ ମମି ଯୋଉ କହିଲା, ଦି ଟାଇପର ଥିଲା ଆମର ଟ୍ୟୁମର। ଟ୍ୟୁମରଟା। ଟ୍ୟୁମରଟା। ଗୋଟେ ହେଲା ବେନାଇନ୍ ଆଉ ଗୋଟେ ହେଲା ମାଲିଗ୍ନାଣ୍ଟ। ତ ଏଥିରେ ଯୋଉ ରିପୋର୍ଟରେ ଲେଖା ହେଇଥିଲା, ଯାହା ମମି କହିଲା ଯେ ଏଇଟା ହେଲା ବେନାଇନଟା। ବେନାଇନଟା ହେଲା ନନ୍ କ୍ୟାନ୍ସରିୟସ୍, ଏଟା କ୍ୟାନ୍ସରିୟସ୍ ନୁହେଁ, ଏଟା ନର୍ମାଲି କ୍ୟାନ୍ସର ଏଟା ସେଲ୍ ନଥିବ। ନଥିବ ତା ଦେହରେ। ମାଲିଗ୍ନାଣ୍ଟ ଯୋଉଟା, ସେଇଥିରେ ଥିବ କ'ଣ ନା କ୍ୟାନ୍ସରିୟସଟା, ସୋ କ୍ୟାନ୍ସର ସେଲ୍ ସେଇଥିରେ ଥାଏ। ତ ସେଇଥିରେ ସେ ମାଲିଗ୍ନାଣ୍ଟଟା ଲେଖା ହେଇଥିଲା। ନେକ୍ସଟ ତାପରେ କଣ୍ଟିନ୍ୟୁ କର। ତାପରେ ସେଠୁ ଆମେ ସେଇଟା ଯେତେବେଳେ ସେ ସାର୍ କହିଲେ ଯେ ନାଇଁ, ଅଷ୍ଟ୍ରିଓସାର୍କୋମା ମିନ୍ସ ଏଇ ଜିନିଷ, ଏଇଆ ଏଇଆ ତାର ସିଷ୍ଟମ୍, ତେଣୁ ଇଏ ସେତେବେଳେ ଯେତେବେଳେ ବାବା ଶୁଣିଲେ, ବାବା ସେଠୁ ଆଉ ତାଙ୍କ ମନ ଭଲ ଲାଗିଲାନି, ତାଙ୍କ ଯାହା ଅବସ୍ଥା ହେଲା ସେ ସେଇଠୁ ରିଟର୍ଣ୍ଣ କଲେ। ଆଉ ଯାହା କହନ୍ତି ମାନେ ପୁରା ଜୀବନଟା ଯେମିତି ରହିଗଲା ଭଳିଆ ଆମର ରହିଗଲା, ପୃଥିବୀ ପୁରା ରହିଗଲା ଯେମିତି, ଛାତି ପୁରା ପଥର କରିକି ସେଠୁ ସେ ଘରକୁ ବହୁତ କଷ୍ଟରେ ସେ ଆସିଲେ, ବହୁତ କଷ୍ଟରେ ଆସିଲେ। ଜମା ଖାଇଲେନି ପିଇଲେନି, ପିଲା ତାଙ୍କର ଖାଇ ପିଇକି ଶୋଇଲେ। ମୁଁ ସେଠୁ ବହୁତ କଷ୍ଟରେ ତାଙ୍କୁ ସେଠୁ ରାତିରେ ପଚାରିଲି, ରାତି 11ଟା 12ଟା ହେଲାଣି, କାହିଁ ଖାଇଲନି, କ'ଣ କହିଲି, କୁଆଡ଼େ ଯାଇଥିଲେ ବି ସେ ତ ଏମିତିରେ କିଛି କହନ୍ତିନି। ସେଠୁ କହିଲେ ଯେ ନାଇଁ ମୁଁ ଏମିତି ସାର୍ଙ୍କ ପାଖକୁ ଯାଇଥିଲି, ସାର୍ ଏଇଆ କହିଲେ। ମୁଁ କହିଲି କ'ଣ, ମୁଁ ତ ସେଇ ଜିନିଷ ଜାଣିନଥିଲି ଯେ ଆମେ ସେତେବେଳକୁ ଆମର ଗୋଟେ ଆଇଡ଼ିଆ ନଥିଲା ଯେ ହଁ ଏ ଜିନିଷ କାହାର କ'ଣ, ଆମେ କେବେ ଜାଣିନଥିଲୁ ଯେ ଏତେ କିଏ ଜାଣିବ? ଛୋଟ ବେଳୁ ଏ ଜିନିଷ ସବୁ ହୁଏ ବୋଲି, ଆମର କିଛି ଆଇଡ଼ିଆ ନଥିଲା। ଯେ ପାଠ ପଢ଼ିଛୁ ଇଏ କରୁଛୁ, କିନ୍ତୁ ଆମେ ସେଗୁଡ଼ା ସବୁ ଜାଣିନଥିଲୁ, ସେ ବିଷୟରେ ଆମର ଜ୍ଞାନ ନଥିଲା। କିନ୍ତୁ ଆମେ ସେଇଟା ଯେତେବେଳେ ଜାଣିଲୁ, ମୋତେ ସେଠୁ କହିଲେ ଯେମିତି, ତେଣୁ ଆମ ଦୁଇ ଜଣଙ୍କ ଅବସ୍ଥାଟା କହିଲେ ନ ସରେ। ଆମ ପାଖରେ ବି କେହି ନଥିଲେ, ଆମେ ବାପ ମା ଦୁଇ ଛୁଆ ଆମେ ଥିଲୁ, ମୋ ବଡ଼ ପୁଅ ଆଉ ଇଏ ସାନ ପୁଅ। ତେଣୁ ଆମେ ଆଉ କହିବୁ କାହାକୁ, ଏ ତ 10 ବର୍ଷ, ସେ ତ ବଡ଼ ପୁଅ ଛାଡ଼ 14 ବର୍ଷର, ତେଣୁ ଆମେ କହିବୁ କାହାକୁ ଏ ଜିନିଷ। ତେଣୁ ଏଇ ଜିନିଷ ଯେତେବେଳେ ଆମେ ଇଏ କଲୁ, ଆମେ କହିଲୁ ନାହିଁ, ସିଏ ବି ସେଇଆ କହିଲେ, ସାର୍ ବି ସେଇ ଗନ୍ତାଜ ସାର୍ କହିଦେଲେ ଯେ ନାଇଁ ତୁମେ ତୁରନ୍ତ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କର, ଯେଉଁଠି ନେଇକିରି ଦେଖାଅ ଭଲ ଡକ୍ଟରଙ୍କୁ, ଇଏ କର। ଗଲା ଆମେ ସେଠୁ ତାପରେ ଚିନ୍ତା କଲୁ ଯେ ଆମେ ଫର୍ଦର ଷ୍ଟେପ୍ କ'ଣ ନେବୁ। ତାପରେ ଆମେ ଡିସାଇଡ୍ କଲୁ ଯେ ନାଇଁ କଟକ ନେଇକି ଦେଖେଇବୁ। କଟକରେ ତାପରେ ଆମର ଦେଖେଇବା। ଏମ୍ଆର୍ଆଇ ବି ହେଇନଥିଲା, ତେଣୁ ଆମେ ଚାଣକ୍ୟ ନେଇକି ଦେଖେଇଲୁ। ଚାଣକ୍ୟ ଚାଣକ୍ୟରେ କଟକରେ। ଯେତେବେଳେ ଦେଖେଇଲୁ, ସିଏ ଆମକୁ ଏତେ ବଡ଼ ମାନେ ଗୋଟେ ଡରେଇ ଦେଲେ ଯେ ଯେ ଏମିତି କରନା ସେମିତି କରନା, କାହିଁକି କରିବ ଏମ୍ଆର୍ଆଇ, କାହିଁକି କରିବ, ଏଇଟା ଗୋଟେ କାଟିକି ପକେଇ ଦେଲେ ଯିବ, କାଟିକି କିନ୍ତୁ ଫୋପାଡ଼ି ଦେବେ। ସିଏ ବି କହିଲେ ଯେ କାଟିକି ଫୋପାଡ଼ି ଏଇଟା ଦେବେ। ସେ ସର୍ଜରୀ ଡରେଇଲେ। କରିଦିଅ, ଯଦି ତୁମେ ଏଠି ସର୍ଜରୀ ନ କରିବ ସେଇଟା ବେଶୀ ବଢ଼ିଯିବ, ଅଲଗା ପାର୍ଟକୁ ସବୁ ସ୍ପ୍ରେଡ୍ କରିବ, ଇଏ କରିବ। ଏଇଠି ଗୋଟେ କଥା କହି ରଖେ ଯେ ଜିନିଷ ସେତେବେଳେ ସିଏ ଆମକୁ କହିଲେନି ଯେ ଡକ୍ଟର ତୁମେ କି ତୁମେ ଏଇ ଜିନିଷ ଜାଣିଛ, ସେଇଠି ସିଏ ବୁଝେଇଲେନି ଯେ ସମସ୍ତଙ୍କର ଏଇଟା ଗୋଟେ ଦବା କଥା, ଯେହେତୁ ଆମେ ନୂଆ ଜାଣିଲୁ ଏ ଜିନିଷ, ତାପରେ ଆମ ପାଖରେ ପିଲାଟା ଛୋଟ ପିଲାଟା, ତେଣୁ ଆପଣ ଏଇ ଜିନିଷ ବୁଝେଇବା ଦରକାର। ଯିଏ ଯଦି ମାନେ ସେମିତି ଡକ୍ଟର ହେଇଥିବେ କି ଇଏ ହେଇଥିବେ, ସେ ତାଙ୍କର ଯଦି ହାର୍ଟଲି କିଛି କହିବାକୁ ଥିବ, ତାହେଲେ ଏଗୁଡ଼ା ସବୁ ଜମା ଆଗୁଆ ଡରେଇକିରି ଏମିତି ହାରାସ କରିବାଟା ଠିକ୍ ନୁହେଁ। ଆମକୁ ସେ କହିବା କଥା ନାଇଁ, ସମସ୍ତଙ୍କ ବଡିରେ କ୍ୟାନ୍ସର ସେଲ୍ ଥାଏ, କୋଉଟା କୌଣସି କାରଣରୁ ସେମାନେ କୋଉଠି ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି, ଯାହାଦ୍ୱାରା କି ଗୋଟେ ମାସ୍ କ୍ରିଏଟ୍ କରନ୍ତି, ସେଇଟାକୁ ଟ୍ୟୁମର ଆକାରର ହେଇଯାଏ। ସେ ଗୋଟେ ଜାଗାରେ ସେ ଏକାଠି ହେଇଗଲେ ହେଇଯାଏ। କିନ୍ତୁ ସମସ୍ତଙ୍କ ବଡିରେ, ଆମ ହ୍ୟୁମାନ୍ ବିଇଙ୍ଗ ସମସ୍ତଙ୍କ ବଡିରେ କ୍ୟାନ୍ସର ସେଲ୍ ଥାଏ। କୋଉଠି ମାସ୍ ହେଇଯାଇକି ସେଇଟା ଟ୍ୟୁମର ହେଇଯାଏ। ଟ୍ୟୁମରଟା ବି ଭଲ ଟ୍ୟୁମର କେତେବେଳେ ହୁଏ, ନହେଲେ ସେଇଟା କ୍ୟାନ୍ସର ହୁଏ, କନଭର୍ଟ ହେଇଯାଏ, କନଭର୍ଟ ହେଇଯାଏ। ଠିକ ତେଣୁ ଅଛି। ଏଇଟା ଏଇ ଜିନିଷ ଆମେ ଜାଣିନଥିଲୁ କି ଇଏ କରୁନଥିଲୁ, ଆମକୁ ସିଏ ବହୁତ ଆମକୁ ସେ ଡରେଇଲେ, ଡରେଇଲେ। କାଟିଦବ, ଇଏ କରିଦବ, ତମର ଅଦର ପାର୍ଟକୁ ସବୁ ସ୍ପ୍ରେଡ୍ କରିବ, ବାୟୋପ୍ସି କରନା, ସେ ଇଏ କରନା, ସେ କରନା, ଏତେ କଥା କହିକିରି ଛାଡ଼ନ୍ତୁ, ଆମର ଯାହା ଆମ ମାଇଣ୍ଡ ସିଏ ଯାହା ଏମିତି ଡରେଇ ମାଇଣ୍ଡ ୱାଶ କରିଦେଲେ, ଆମେ ସେଠୁ ଆ ଗୋଟିଏ ଭିତରେ ସେଠୁ ଆମେ ଏକ ନିଶ୍ୱାସ ହେଇକି ପଳେଇ ଆସିଲୁ, ବାସ୍ ପଳେଇ ପଳେଇ ଆସିଲୁ ଆସିଲୁ ଘରକୁ। ତାପରେ ବାବା ଅଫିସ ଯାଇଛନ୍ତି, ଅଫିସରେ ଜଣେ ଆମର ମୁକ୍ତି ଭାଇନା ବୋଲି ଆମ ବାବାଙ୍କର ଚିହ୍ନା, ସିଏ ସେଇଠି ଚଣ୍ଡିଖୋଲ ପାଖରେ ସିଏ ଆସନ୍ତି, ଅଫିସ ଆସନ୍ତି ପ୍ରାୟ। ଅଫିସ ଆସନ୍ତି, ହଁ। ସିଏ ଆସିଲେ, ସିଏ କହିଲେ, କହିଲେ ନାଇଁ ରେ ବାବା କ'ଣ ନା କ'ଣ, କ'ଣ ମନ କ'ଣ? ଖରାପ ଖରାପ ଏମିତି ଏମିତି ମୋ ପୁଅର ଏମିତି ଏଇ ଜିନିଷଟା ହେଇଛି। ନା ନା ରେ ଏଇ ଜିନିଷ ସିଏ କାହିଁକି କହିଲେ ଏ କଥା, ସିଏ ଗୋଟେ ଡକ୍ଟରଙ୍କ ନାଁ କହିଲେ। ନାଁ କାହିଁକି କହିଲେ ନା ସିଏ ଏ ଡିଜିଜ୍ରୁ ସେ ରିକଭରି ହେଇଛନ୍ତି। ତାଙ୍କର ବ୍ଲଡ୍ କ୍ୟାନ୍ସର ହେଇଥିଲା 2002 ମସିହାରେ, ସିଏ ଏଥିରୁ ରିକଭରି ହେଇଛନ୍ତି। ଟାଟାରେ ସିଏ ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ ସେଇ ଡକ୍ଟରଙ୍କ ନାଁ କହିଲେ। ଫର୍ଚୁନେଟଲି ସେ ଡକ୍ଟର ଓଡ଼ିଶାରେ ଥିଲେ, ସିଏ ଓଡ଼ିଶାର ସିଏ ଯାଇକି ସ୍ପୋର୍ଟସରେ ଟ୍ରିଟମେଣ୍ଟ ଥିଲେ। କରିଥିଲେ ଯାଇକି ଟାଟାରେ ସ୍ପୋର୍ଟସରେ ଯାଇ, ହଁ। ସିଏ ତାଙ୍କ କଣ୍ଟାକ୍ଟରେ ଥିଲେ। ଏତେ ବଢ଼ିଆ ଡକ୍ଟର, ସିଏ ସବୁ ପେସେଣ୍ଟକୁ ତାଙ୍କ ଲାଇଫ ଟାଇମରେ ସେ ଯେତେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିଛନ୍ତି ସମସ୍ତଙ୍କ ପେସେଣ୍ଟଙ୍କ ନାଁ ଜାଣିଛନ୍ତି। କାହା ନାଁ ସେ ନ ଜାଣିଛନ୍ତି ବୋଲି ତ କାହାକୁ ଚିହ୍ନି ନାହାନ୍ତି ବୋଲି କହିପାରିବେନି, ସେ ସମସ୍ତଙ୍କୁ ଚିହ୍ନିଛନ୍ତି। ତ ସିଏ କହିଲେ, ତେଣୁ ସେଇ ତାଙ୍କ ନାଁ ଆମକୁ କହିଲେ। କହିଲେ। ତାଙ୍କ ନାଁ ହଉଛି ଘନଶ୍ୟାମ ବିଶ୍ୱାସ, ଡକ୍ଟର ଘନଶ୍ୟାମ ଡକ୍ଟର ବିଶ୍ୱାସ, ଘନଶ୍ୟାମ ବିଶ୍ୱାସ, ଅଙ୍କୋଲୋଜିଷ୍ଟ। ଅଙ୍କୋଲୋଜିଷ୍ଟ। ଆମେ ସେତେବେଳେ ସେ ଗୋଟେ କଣ ଘନଶ୍ୟାମ କଣ ବିଶ୍ୱାସ ଏମିତି ଗୋଟେ ଆମ କଣ ଗୋଟେ କଣ ନାଁ କହିଲେ, କହିଦେଇଥିଲେ। ସ୍ପର୍ଶ ବି କଣ କହିଲେ, ଆମେ ସ୍ପର୍ଶ କଣ ଗୋଟେ ସ୍ପର୍ଶ କହିଲେ। ଆମ ମୁଣ୍ଡରେ ତ କିଛି ପଶୁନି ସେତେବେଳେ ନା। କିଛି, ହଁ। ଆମେ ଅନ୍ୟମାନଙ୍କୁ ସବୁ ପଚାରି ବୁଝିକି ଯାହା ହଁ, ଇଏ କେମିତିଆ କଣ କରୁଛୁ। ବିଶ୍ୱାଳ, ତେଣୁ ଏଇ, ହଁ, ଏମିତି କଣ ଆମେ ବିଶ୍ୱାଳ, ଏଇ, ଏମିତି କଣ? ହଁ, ତାଙ୍କ କିଛି କାର୍ଡ ଫାର୍ଡ କିଛି ଦେଇନଥିଲେ, ଆମକୁ କହିଲେ ଛାଡ଼ନ୍ତୁ। ଆମେ ସେ ତାପ ନେକ୍ସଟ ଡେ ଆମେ ସେଠୁ ତାଙ୍କ ଶୁଣିକିରି ଆମେ ନେକ୍ସଟ ଡେ ଆମ ଘର ପାଖରେ ଆଉ ଜଣେ ଥିଲେ ଆମର ଜଣେ ମାନେ ଫ୍ୟାମିଲିର ଫ୍ରେଣ୍ଡ, ସିଏ ସିଏ କି ଯାହା ହୁଅନ୍ତୁ, ସିଏ ବି ଆମକୁ ବହୁତ ହେଲ୍ପ କରନ୍ତି ବାସ୍, ମୁଁ ତାଙ୍କୁ ସବୁବେଳେ। ଖକ ଆମ ଡାକେ। ପିଲାଙ୍କୁ ସେ ଭଲ ବାସ୍। ପାଆନ୍ତି, ସେ ଖକ ବୋଲି। ସିଏ ତାଙ୍କ କାର୍ ଦେଲେ, ତାଙ୍କ ଡ୍ରାଇଭରକୁ ପଠେଇଲେ, ପଇସା ପତ୍ର କିଛି ବି ଆମଠୁ ଇଏ କଲେନି। ତେଣୁ ଆମକୁ କହିଲେ, ତୁରନ୍ତ ଯାଇ ତୁମେ ଦେଖା କର, ଦେଖା କରିକି ଆସ, କ'ଣ ହେଲା କ'ଣ ନାହିଁ ତୁମେ ବୁଝିକି ଆସ, ତୁମେ ମାଇଣ୍ଡ ସେଟ୍ କର। ଯାହା ହଉ, ଗୋଟେ ବଡ଼ ଭାଇ ଭଳିଆ ଆମକୁ ସେ ସପୋର୍ଟ କଲେ। ସିଏ, ତାଙ୍କ ସ୍ତ୍ରୀ, ସମସ୍ତେ ସେ ଆମକୁ ଭାରି ଭଲ ପାଆନ୍ତି। ତେଣୁ ଠିକ ବାସ୍, ଅଛି। ତାଙ୍କ କଥାରେ ତାଙ୍କ ଗାଡ଼ି ନେଇକି ଆମେ ଗଲୁ କଟକରୁ। ମୋ ଭଉଣୀ ଯେ, ସାନ ଭଉଣୀ ଯୋଉ, ତାକୁ ନେଇକି ଗଲୁ ମୋ ସାନ ଗୋଟେ ମଉସା, ସପୋର୍ଟ ହଁ, ପାଇଁ। ସାନ ମଉସା ଯେହେତୁ, ଗଲେ ଆମ ସାନ ସାଙ୍ଗରେ। ମଉସା ଗଲେ। ବାସ୍, ଆମେ ଯାଇକି ପହଞ୍ଚିଲୁ ସେଠୁ। ତାଙ୍କ ପାଖକୁ ଯେତେବେଳେ ଆମେ ଗଲୁ ବାଣୀ ବିହାରରେ ସ୍ପର୍ଶ ହସ୍ପିଟାଲ, ସିଏ ଆମକୁ ବାସ୍ କିଛିଟା ଟେଷ୍ଟ ଫେଷ୍ଟ ସେଠି ବି କରିବାର ଥିଲା, କାହିଁକିନା ଯେତେ ଯୋଉଠିକି ବି ଯାଅ, ପୁଣି ଫର୍ଦର ତମକୁ ଟେଷ୍ଟ କରିବାକୁ ପଡ଼ିବ। ସେଠି ତେଣୁ ଏତିକ ସବୁ ଯେତିକ ସବୁ ହେଇଥିଲା, ଆମେ ସବୁ ଯାକ ଟେଷ୍ଟ କଲୁ। ବାୟୋପ୍ସିଟା ତ ଏମିତିରେ ହୁଏନି, ସାଙ୍ଗେ ସାଙ୍ଗେ ହବନି। ସିଏ ଡକ୍ଟର ଦେଖିଲେ ଯାଇକି କହିଲେ ଯାହା ହବ। ତେଣୁ ଆମର ଫାଷ୍ଟ କନସଲଟାଣ୍ଟ ସେଠି ଆମେ ଯେତେବେଳେ ଗଲୁ, ଆମେ ତା ପୂର୍ବରୁ ଗୋଟେ କଥା ମୁଁ କହିଦେଉଛି। ତା ପୂର୍ବରୁ ଆମେ ସାଇବାବାଙ୍କୁ କିଛି ମାତ୍ରାରେ ଆମେ ଗୋଟେ ତାଙ୍କ ଭକ୍ତିରେ ଆସୁ। ତା ପୂର୍ବରୁ ଆମେ ଯାଇଛୁ, ଶିରିଡ଼ି ଯାଇଛୁ, ଇଏ ଶିରିଡ଼ି କରିଛୁ। ମାମୁଁ ସାଙ୍ଗରେ ମୁଁ ଯାଇଥିଲୁ। ଯୋଉଦିନ ବାହାରିକି ଗଲି ସ୍ପର୍ଶ ଯିବି ବୋଲି, ମୁଁ ଏଇଠୁ କହିକି ଯାଇଥିଲି। ଆମ ଫଟୋଟେ, ସାଇବାବାଙ୍କ ଫଟୋ ଆମ ଠାକୁର ଘର କାନ୍ଥ ଉପରେ ଥିଲା। ସେଇଠି ମୁଁ କହିକି ଗଲି, ମୁଁ କହିଲି, ଠିକ୍ ଯଦି ତୁ ଠାକୁର ହେଇଥିବୁ, ତାହେଲେ ମୁଁ ମୋ ପିଲାକୁ ଫେରେଇକି ଆଣିବି ଆଉ ୟାକୁ ତୁ ଭଲ କରିବୁ। କ'ଣ ଏଇ ଏଡ଼େ ବଡ଼ ଗୋଟେ ପାହାଡ଼ ଆମ ଉପରେ ଗୋଟେ ଲଦି ଦେଇଛୁ ଆମକୁ? ଯଦି ତୁ ଠିକ୍ ଠାକୁର ହେଇଥିବୁ, ତାହେଲେ ମୋ ଆମକୁ ତୁ ସହାୟ ହେବୁ। ଆକ୍ଚୁଆଲି ଇଏ ଏଇ ଜିନିଷ ଆମେ କହିକି ଗଲୁ। କହିକି ଗଲୁ, ମୋ ମନ ଭିତରେ ମୁଁ ମୋର ଯାହା ମୋର ଇଏ ହେଉଥାଏ। ଆମେ ଗଲୁ, ଆମେ ଯାଇକିରି ସାର୍ଙ୍କ ପାଖରେ ଯେତିକି ଟେଷ୍ଟ କରିବା କଥା ଟେଷ୍ଟ କରିସାରିଲୁ। ରିପୋର୍ଟ ନେଇକି ସାର୍ଙ୍କ ପାଖରେ ରିପୋର୍ଟ ବି ପହଞ୍ଚିଗଲା। ସାର୍ ଆମକୁ ଦେଖାକଲେ, ପିଲାକୁ ଦେଖିଲେ, ଇଏ କଲେ, ଯାହା ଦେଖା ହେଲେ। କରିବା ପୂର୍ବରୁ ସେଇ ମେଡିକାଲରେ ଗୋଟେ ସାଇବାବାଙ୍କର ତାଙ୍କ ଫଟୋ ଥିଲା। ଆମେ ଯେତେବେଳେ ସାର୍ଙ୍କ ପାଖକୁ ଯାଉ ବସିଲୁ, ସାର୍ଙ୍କ ପାଖରେ ବି ସେଇ ସାଇବାବାଙ୍କ ମୂର୍ତ୍ତି। ସାଇବାବାଙ୍କ ଗୋଟେ ଗୋଟେ ବଡ଼ ବିଶ୍ୱାସ ମୂର୍ତ୍ତି, ବି ଆସିଲା ଯେ ହଁ, ସତରେ କୋଉଠି ଗୋଟେ ଠାକୁର ଅଛନ୍ତି କି କ'ଣ। ଆଉ ତାପରେ ସେ ସାର୍ଙ୍କୁ ଦେଖିଲା ପରେ, ସାର୍ ତ ପୁରା ଭଗବାନଙ୍କ ଭଳିଆ, ଯେମିତି ପୁରା ଉଜ୍ଜଳ ତାଙ୍କ ଚେହେରା। ସେ ଜଣେ ବଙ୍ଗାଳୀ ସାର୍, କିନ୍ତୁ ହେଲେ ବି ଏତେ ମାନେ ଫ୍ରେଣ୍ଡଲି ସିଏ। ତାଙ୍କ କଥା ନ କହିଲେ, ଏତେ କଥାରେ ବି ମଧୁରତା ତାଙ୍କର ଅଛି। ସିଏ ଆମକୁ 40 ମିନିଟ୍ ବସେଇଲେ ଆମକୁ, ଆଗ ବାପା ଦେଖିଥିଲେ, ହଁ, ମାଙ୍କୁ। ଆଗ ଦେଖିଥିଲେ। ଦେଖି ତାପରେ ସାରିଲା ମତେ ପରେ ଆଉ ମଉସାଙ୍କୁ ବାହାର ବାହାର କରିଦେଲେ। କରିଦେଲେ। ଆମକୁ ସେ 40 ମିନିଟ୍ କାଳ ବୁଝେଇଲେ। କହିଲେ, ବାପା ମା ତୁମେ ତୁମେ ଧୈର୍ଯ୍ୟ ଧର। ଏଇ ଜିନିଷ ହେଇଛି ସମସ୍ତଙ୍କର, ଏଇଟା ଅଛି, ସେଲ୍ ଅଛି ସମସ୍ତଙ୍କର। ଏଇଟା ଗୋଟେ ଜାଗାରେ ମାନେ ଏଇ ଯୋଉ 0ରୁ 14 ବର୍ଷ ଭିତରେ 5% ପିଲାଙ୍କ କ୍ଷେତ୍ରରେ ଏ ଜିନିଷଟି ହୁଏ। ଏଇ ଅଷ୍ଟ୍ରିଓସାର୍କୋମା ବା ଏଇ ଯୋଉ ଇଏ ଜିନିଷଟି ହୁଏ। ମାଲିଗ୍ନାଣ୍ଟ ତେଣୁ ସେ ଟ୍ୟୁମର। 5% ଭିତରେ ମୋ ପୁଅଟି ଥିଲା। ଛାଡ଼, ଆମ ଭାଗ୍ୟ ଖରାପ। ତେଣୁ ଛାଡ଼, ଆମ ଭାଗ୍ୟ ନୁହେଁ ସେ, ଛାଡ଼ ସେ ଜିନିଷକୁ। ଇଏ ସେ ଯାହା ଆମକୁ ବୁଝେଇଲେ 40 ମିନିଟ୍ ଭିତରେ, ସେ କ'ଣ ବୁଝେଇଲେ ଯେ ତୁମେ ଷ୍ଟ୍ରଙ୍ଗ ହବ। ପିଲା ତ ପିଲା, ଯାହା ସିଏ ଇଏ ତାର ତ ହେଇଛି, ସିଏ ତ ପେସେଣ୍ଟ, ତେଣୁ ସିଏ ତ କିଛି ଜାଣିନି, ଛୋଟ ପିଲାଟି। ତୁମେ ବାପା ମା ମାଇଣ୍ଡ ସେଟ୍ କର, କ'ଣ କରିବ। ଯଦି ତୁମେ କେଉଁଠୁ ସେକେଣ୍ଡ ଓପିନିଅନ୍ ଆଣିବାକୁ ବି ଚାହୁଁଛ, ଯାଅ। ଯେଉଁଠିକି ବି ଯାଉଛ ଯାଅ, କିଛି ମୋର କହିବାର ନାହିଁ। ମୁଁ ବି ସମସ୍ତଙ୍କ ନାଁ ବି କହିଦେଉଛି କେଉଁଠି ଇଏ କର। ତାର ଷ୍ଟେପ୍ ହେଉଛି ସବୁ, ଏଇ ଜିନିଷ ହେଇଛି ମାନେ ତାର ଏମ୍ଆର୍ଆଇ କରିବ। ଏମ୍ଆର୍ଆଇ କଲା ପରେ ବାୟୋପ୍ସି ହେବ। ବାୟୋପ୍ସି ମିନ୍ସ ସେଇ ଜାଗାରୁ ଟିକେ ମାଂସ ନେଇକିରି ଟେଷ୍ଟ ହେବ ଯେ ଏଇଟା ସତରେ କି କ'ଣ, ତାର ସବୁ ଅଛି। ତେଣୁ ଏତିକ କରିସାରିଲା ପରେ ତୁମେ ଆର ଷ୍ଟେପ୍ ହେଉଛି ଚାରିଟା କେମୋ ଆଗ ଦିଆହେବ। କେମୋ ତ ଦିଆହେବ, ଯେହେତୁ ଏଇଟା ସାର୍କୋମା କେସ୍, ତେଣୁ କେମୋ ଦିଆହେବ। କେମୋ, ଚାରିଟା କେମୋ ଆର ଷ୍ଟାର୍ଟିଂ। ତାପରେ ଏ ଜିନିଷଟା ଯେହେତୁ ବୋନ୍ ଉପରେ ଗୋଟେ ମାସ୍ ହେଇଛି, ସେଇଟାକୁ ଆମେ ସର୍ଜରୀ କରିବୁ। ସର୍ଜରୀ ହେବ, ସର୍ଜରୀ ପରେ ପୁଣି ଫର୍ଦର ଚାରିଟା କେମୋ। ଏଇ ଜିନିଷ ଆମକୁ ବୁଝେଇଲେ 40 ମିନିଟ୍ ଭିତରେ। ଆମ ମାଇଣ୍ଡଟାକୁ ସିଏ ଡାଇଭର୍ଟ କଲେ, ଉଧୁରି ଆସ ଯେ ନାଇଁ, ଏଇ ଜିନିଷ ମାନେ ଏତେ ବଡ଼ କ'ଣ, ଇଏ କିଛି ନୁହେଁ, ଭଗବାନଙ୍କୁ ଡାକ, ଭଗବାନ ଉପରେ ଅଛନ୍ତି। ଆଉ ଯୋଉଠି ଏଇ ଏଇ ଷ୍ଟେପ୍ ନିଅ, ଆଉ ଯୋଉଠି ମୋର ସାହାଯ୍ୟ ଦରକାର ମୁଁ ବି କହିଦେବି। ଆଉ ଆମକୁ ସେ କହିଲେ, ଟାଟା ବି ତୁମେ ଯାଇପାର। ଟାଟା ମାନେ କ'ଣ? ଟାଟାଟା ଆମେ ସେତେବେଳେ କିଛି ଜାଣିନଥିଲୁ। ମୁମ୍ବାଇରେ ଟାଟା ଅଛି ଯେ ଏଇ ଜିନିଷ ଉପରେ ସେଠି ରିସର୍ଚ୍ଚ ହେଉଛି। ସାର୍ ସେଠି ରିସର୍ଚ୍ଚ କରିକି ଆସିଥିଲେ। ଆସିଥିଲେ। ରିସର୍ଚ୍ଚ ମିନ୍ସ ସିଏ ସେଠି ତାଙ୍କର ପଢୁଥିଲେ। ପଢୁଥିଲେ, practice ପଢିକି କରୁଥିଲେ। ସେଠି ଡକ୍ଟର ଥିଲେ। ଡକ୍ଟର ରହିକି ତାପରେ ଏଠି ଓଡ଼ିଶା ପଳେଇ ଆସିଥିଲେ ଆଉ ଆସିଛନ୍ତି ଆଉ କହିଲେ, ଆସିଛନ୍ତି ନାଇଁ, ମୁଁ ଆଉ। ଜନ୍ମମାଟି, ମୁଁ ମୋର ମୁଁ ଏଠି କିଛିଟା ଲୋକଙ୍କୁ ସାହାଯ୍ୟ କରିବି ଆଉ ମୁଁ ତାଙ୍କ ପାଖରେ ରହିବି, ଆଉ ସେଠି କାହିଁକି, ଏଇ ହିସାବରେ ସେ ଏଇ ତାଙ୍କ ହିସାବରେ ସେଇଟା ପଳେଇ ଆସିଲେ। ଓପିନିଅନ। ଠିକ ସିଏ ଅଛି। ଯାହା ହଉ, ସିଏ ଆମକୁ କହିଲେ, ଯୋଉଥିରେ ସାହାଯ୍ୟ ଦରକାର ଆମେ ସାହାଯ୍ୟ କରିବି ମୁଁ, ଆଉ ତୁମେ ଏଇ ଷ୍ଟେପ୍ ନିଅ। ଠିକ। ତାପରେ ବାସ୍। ସିଏ ଆମକୁ କହିଲେ, ନାଇଁ, ଏମ୍ଆର୍ଆଇ କରିବ, ବାୟୋପ୍ସି ବି ହବ, ବାୟୋପ୍ସି ଏଇଠି କରିବ, ଏଇ ଜିନିଷ। ତେଣୁ ଆମେ ଏମ୍ଆର୍ଆଇ କୋଉଠି କରିବୁ? ଏମ୍ଆର୍ଆଇ ସେଠି ହେଲାନି। MRI ସେଠି- ଏମ୍ଆର୍ଆଇ କରିବାକୁ ଆମେ କିମ୍ସ ଗଲୁ। କିମ୍ସ ଗଲୁ। ସେଠି ବି ଆମର ଜଣେ ଚିହ୍ନା ଡକ୍ଟର ଥିଲେ ଆମ ଗାଁ ପାଖର, ଛତିଆ ପାଖର ଗୋଟେ ଗାଁ, କର ସାର୍ ବୋଲି, ତାଙ୍କୁ ଅର୍ଥୋପେଡିକ୍ ସେ। ସେ ଯେହେତୁ ଏଇଟା ଅର୍ଥୋପେଡିକ୍ ଡିପାର୍ଟମେଣ୍ଟର, ଇଏ ସାର୍ ହେଲେ ଅଙ୍କୋଲୋଜିଷ୍ଟ, ମିନ୍ସ କେମୋ ଡକ୍ଟର ହେଲେ। Chemo doctor. ଇଏ ଅର୍ଥୋପେଡିକ୍ର ସର୍ଜରୀ ଫର୍ଜରୀ ଏମାନେ କରିବେନି, ଅର୍ଥୋପେଡିକ୍ ବାଲା ସର୍ଜରୀ କରିବେ। ଅର୍ଥୋପେଡିକ୍ ଅଙ୍କୋଲୋଜିଷ୍ଟ ଯୋଉମାନେ, ସେମାନେ ସର୍ଜରୀ କରିବେ। ତେଣୁ ଆମକୁ ସିଏ ଯେହେତୁ ସିଏ ଅର୍ଥୋପେଡିକ୍ ଡକ୍ଟର, ତେଣୁ ସିଏ ବି କହିଲେ, ସାର୍ ବି, ବିଶ୍ୱାସ ସାର୍ କହିଲେ, କହିଲେ ଯାଅ ତାଙ୍କୁ ଦେଖା କରିବ। ତେଣୁ ଆମେ ଯାଇକି ସେଠି ଦେଖା କରିକି ତାଙ୍କୁ ଦେଖା କଲୁ। ସିଏ ବି ଦେଖା କଲ। ବହୁତ ଆମକୁ ଡରେଇଲେ, ଇଏ ଜିନିଷ କ'ଣ, ଇଏ ସିଏ, ଇଏ ତ ଗୋଡ଼ ରହିବନି, ଆଣ୍ଠୁରେ ହେଇଛି, ମାନେ ଆଣ୍ଠୁ ରହିବନି, ତୁମେ ଆଉ ଏତେ ଡେରି କର ନା, ଇଏ କର ନା। ସାର୍ଙ୍କୁ ବି ଫୋନ୍ କରି କହିଲେ, ଆରେ ବିଶ୍ୱାସ, କ'ଣ ଇଏ ପିଲା ଇଏ? ନା, ନାଇଁ ନାଇଁ, କିଛି ନାହିଁ, ଡରାନି, ସିଏ ଠିକ୍ ହେଇଯିବ, ସିଏ ଫାଷ୍ଟ ଷ୍ଟେଜ୍ରେ ଅଛନ୍ତି, କିଛି ବ୍ୟସ୍ତ ନାହିଁ। ନା ନାଇଁ, ହଉ ତାହେଲେ, ଇଏ ସିଏ, ଏମିତି ହେଇକରି ଆମକୁ ସେ ବହୁତ ଡରେଇଲେ। ଡରେଇଲା ଭିତରେ ଆମେ ସେଠି ଏମ୍ଆର୍ଆଇ ଏମ୍ଆର୍ଆଇ କଲୁ। ଏମ୍ଆର୍ଆଇ ଯୋଉଦିନ କଲୁ, ବାସ୍ ସେଇଦିନ ମୋ ପୁଅ ମାନେ ଏକରେ ତ ଏଫଏନଏସିରେ ବି ବହୁତ କାନ୍ଦିଥିଲା। ଏଫଏନଏସିରେ ଯେତେବେଳେ ବ୍ଲଡ଼ଟା ହାଡ଼ରୁ ଗୋଟେ ଇଞ୍ଜେକ୍ସନ୍ ନେଇକରି, ଫ୍ଲୁଇଡ଼ ନେଇକରି ସେ ଟେଷ୍ଟ କଲେ, ସେ ଜିନିଷଟା ବହୁତ ପେନଫୁଲ୍। ମୋ ପିଲା ଯେତିକି ସହିଛି, କୌଣସି ବି ମାନେ ଭଗବାନ ବି ତାକୁ ଧୈର୍ଯ୍ୟ ଦେଲେ, ହେଲେ ବି ସେ ଦିନଟି ସେ କାନ୍ଦିଥିଲା ଏଫଏନଏସି ଦିନ। ତାପରେ ବି ପିଲା ସେ ବୁଝିଗଲା, ଭୁଲିଗଲା ସେ ଜିନିଷ। ତାପରେ ଏମ୍ଆର୍ଆଇ ଦିନ, MRI। MRI ଦିନ ସେ କାନ୍ଦିଲାନି ଯଦିଓ, କିନ୍ତୁ ଏଇ ଜିନିଷ ଯେତେବେଳେ ଆମେ ଏ ହସ୍ପିଟାଲ, ସେ ହସ୍ପିଟାଲ, ଏ ଡକ୍ଟରଙ୍କୁ ଦେଖାଉଛୁ, ସେ ପିଲା ମନ ତ ସେ ଯାହା ବି ହେଲେ, ହଁ। ସେଇ ଦିନଟି ସିଏ ମୋତେ କହିଲା, କହିଲା କାହିଁକି ମୋତେ, ବାବାଙ୍କୁ ବି କହିଲା, କହିଲା କାହିଁକି ତୁମେ ମୋତେ ଆଣୁଛ, ଆଉ ଆଣିବନି। ସେ ଏମ୍ଆର୍ଆଇ ଦିନ ଯୋଉ ଆଉ 40 ମୋତେ ହସ୍ପିଟାଲ 40 ମିନିଟ୍, 40 ମିନିଟ୍ ଯୋଉ ଏମ୍ଆର୍ଆଇ ହେଲା, ମୁଁ ସେଠି ପୁରା ବହୁତ ଫୁଲ୍ ବଡିର ସିଏ ଇଏ ମୁଁ କଲେ। ସେଠି ବହୁତ ରଡି ଛାଡ଼ିଛି। ଚିଲେଇଲେ ସିଏ, ମୋର ମୋତେ କାନରେ ହେଡଫୋନ୍ ବି ଲଗେଇଥାନ୍ତି, ମାନେ କହିଥାନ୍ତି ହଁ ଗୀତ ଶୁଣିବ, ଗୀତ ଶୁଣିକି ବଡି ପୁରା ଷ୍ଟ୍ରେଟ୍ ରହିବ, ହଲଚଲ କରିବାର ନାହିଁ। ମୋର ସେଠି ମାନେ ବଡି ଷ୍ଟ୍ରେଟ୍ କ'ଣ କ'ଣ ସେତେବେଳୁ ଅଧିକା ଅଧିକା ମଝିରେ ମଝିରେ ପେନ୍ ହଉଥିଲା। ମାନେ ନର୍ମାଲ ଥୋଇଲେ କି ଗୋଟାକୁ ଇଏ କଲେ ପେନ୍ ଆରମ୍ଭ ହେଇଯାଇଥିଲା। ତ ସେତେବେଳେ ମୋତେ ପେନ୍ ହଉଥିଲା, ମୁଁ ଗୋଡ଼ ହଲେଇ ପାରୁନଥିଲି, ମୁଁ ଖାଲି ପେନ୍ କହୁଥିଲି ହଉଥିଲା। ସେଇ ଜିନିଷଟା କ'ଣ କି ଯୋଉ ମାସଟା ସେଇ ଜାଗାରେ ହେଇଥିଲା, ସେଇଟା ଏକରେ ଫୁଲିଥିଲା, ଉପରୁ ଆମକୁ ଦେଖାଯାଉଥିଲା ଯେତିକି ଉପରୁ ଫୁଲିଥିଲା, ଆଉ ଟିକେ ଟିକେ ପେନ୍ ଭିତର ହଉଥିଲା। ସେମିତି ସିଭିୟର ପେନ୍ ନୁହେଁ, ସେମିତି ପେନ୍ ହଉଥିଲା। ହାଲକା ହାଲକା ପେନ୍ ଯେହେତୁ ହଉଥିଲା। ତା ଭିତରେ ଆମେ ଏଫଏନଏସି ଟା କରିଥିଲୁ, ତେଣୁ ବାୟୋପ୍ସି ଏପର୍ଯ୍ୟନ୍ତ ହେଇନଥିଲା। ତାପରେ କ'ଣ ହେଲା ନା ଆମେ ଏମ୍ଆର୍ଆଇ କରିକି ଆସିଲୁ। MRI ସେଇଦିନ କରିକି ପିଲାଟି କହିଥିଲା ନାହିଁ, ଆମକୁ ବି ବହୁତ ବାଧିଲା। ତେଣୁ ଆମେ ଏକ ପୁଣି ଏକ ହେଇକିରି ପୁଣି ଘରକୁ ଆସିଲୁ। ଘରକୁ ପଳେଇ ଆସିଲୁ। ଏତିକି ଏତିକି ଭିତରେ ଆମେ ଏତେ ବି ଧୈର୍ଯ୍ୟ ଆମର ବି ରହୁନଥିଲା ତାରି କି ଭିତରେ କଣ ଆମର କରିବୁ ପାଖାପାଖି ବୋଲି। ଦେଢ଼ ମାସ ଖଣ୍ଡେ ପଳେଇଲାଣି, ଫେବୃଆରୀ ଅଧା ହଁ, ଆସିକି ତା ହେଲାଣି। ଭିତରେ ଆମେ ତାପରେ ସାର୍ଙ୍କ ସହିତ ନାଇଁ, ଦେଢ଼ ମାସ ତା ପୂର୍ବରୁ ବିଶ୍ୱାସଙ୍କ ପାଖକୁ ଯିବା ପୂର୍ବରୁ ଆମକୁ ଦେଢ଼ ମାସ ପାଖାପାଖି ପଳେଇ ବାସ୍ ବାସ୍ ଆମେ ଏଇଟା ପାଖାପାଖି ମାର୍ଚ୍ଚରେ ଗଲୁ। ମାର୍ଚ୍ଚରେ ସାର୍ଙ୍କ ଗଲୁ। ପାଖକୁ ବାସ୍ ଗଲୁ। ତାପରେ ସେଠୁ ତା ଭିତରେ ସେଠୁ ନାଇଁ, ମାର୍ଚ୍ଚ ନୁହେଁ, ଫେବୃଆରୀ। ମାର୍ଚ୍ଚ ଫେବୃଆରୀ ନଅ ଲାଷ୍ଟ କଥା ୱିକ୍। ମୋର ମନେ ଫେବୃଆରୀ ଅଛି, ଫେବୃଆରୀ anniversary last ଥିଲା। ୱିକ୍। ସେତେବେଳକୁ ଆମେ ଜାଣି ସାରିଥିଲୁ ଯେ ଏଇ ଜିନିଷ ବୋଲି। ଫେବୃଆରୀ ତେଣୁ ଲାଷ୍ଟ ସେଠାରୁ ସିଏ ବର୍ଷଟା ତ ଆମର ଏମିତି କଟିଲା ଯେ ଆମେ କେବେ ବି ଆମ ମୋ ସ୍କୁଲ ଜୀବନର ଫୁଲ ସବୁ ଗୋଟେ ବନ୍ଦ କଳା ହେଲା ଇଏ। ବର୍ଷ ସିଏ। ସେ ଜିନିଷ ଆମେ ଭୁଲି ପାରିବୁନି, ଗଲା। ତାପରେ ଆମେ ସେଠୁ ଫେରିକି ଆସିଲୁ। ତାପରେ ସେଠୁ ସାର୍ଙ୍କ ସହିତ ଯେତେବେଳେ କନସଲ୍ଟ କଲୁ ଯେ ଏଇଆ ଜିନିଷ, ସିଏ ତାଙ୍କର ଏମ୍ଆର୍ଆଇ ରିପୋର୍ଟ ବି ଦେଖିଲେ, କହିଲେ ନାଇଁ, ଏ ଜିନିଷ ଆର ଫର୍ଦର ଷ୍ଟେପ୍ ସବୁ ଏଇଆ, ଆର ଏଇଆ ଯାହା ଏଇଆ ଯାହା ସବୁ ଆମେ step ହଁ, ସବୁ ସବୁ କହିଲେ। କହିଲେ କହିଲେ ଆଉ ଯଦି ତମେ ସେକେଣ୍ଡ ଓପିନିଅନ୍ ନେବାକୁ ଚାହୁଁଛ, ତାହେଲେ ମୁଁ ଟାଟାରେ ଜଣେ ଡକ୍ଟର ମୋର ଚିହ୍ନା, ମୋର ସାଙ୍ଗ, ମୁଁ ତାଙ୍କ ନମ୍ବର ଦେଇ ଦେଉଛି, ତାଙ୍କୁ ଯାଇକି ତୁମେ ଦେଖା କର ସେକେଣ୍ଡ ଓପିନିଅନ୍। କିନ୍ତୁ ତୁମେ ଫାଷ୍ଟ କେମୋଟା ଷ୍ଟାର୍ଟ କରିଦିଅ ଷ୍ଟାର୍ଟ ବା ଟ୍ରିଟମେଣ୍ଟଟା ଆରମ୍ଭ କର। ଆରମ୍ଭ ନ କଲେ ଏଇଟା ସ୍ପ୍ରେଡ୍ କରିବ। ସ୍ପ୍ରେଡ୍ ମିନ୍ସ ସେଇଟା ମାସଟା ଆଉ ଟିକେ ବେଶୀ ବଢି ବଢି ବେଶୀ ବଢି ବଢି ଯିବ। କେମୋର କାମ କ'ଣ ଏଇ ଜିନିଷରେ? କ୍ୟାନ୍ସରରେ କେମୋଟା କାହିଁକି ଦିଆ ହୁଏ ନା ଯୋଉ ଜାଗାରେ ବି ମାସଟା ହେଇଛି, କେମୋଟା ଦବା ଦ୍ୱାରା ତାର ବହୁତ ସାଇଡ୍ ଇଫେକ୍ଟ ଅଛି। କିନ୍ତୁ ହେଲେ ବି ଯେହେତୁ କ୍ୟାନ୍ସରର କିଛି ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ, ସେତେ ଯୋଉ କେମୋଟା ବି ଦିଆ ହୁଏ, ସେଇଟା ମାସଟାକୁ ଗୋଟିଏ ଜାଗାରେ ସ୍କୁଇଜ୍ କରିଦିଏ ବା ତାକୁ କମେଇ ଦିଏ। ଗୋଟେ ସିଏ ଜାଗାକୁ ରଖେ। ଆଉ ଏତେ ଅଧିକା ମାସ ଜାଗାକୁ ନ ସ୍ପ୍ରେଡ୍ ବଢିକି ସ୍ପ୍ରେଡ୍ ନ ହବ ଛୋଟ ହେଇଯାଏ। ତେଣୁ ସେଇ ଡକ୍ଟରଙ୍କୁ ସୁବିଧା ହୁଏ, ଯେହେତୁ କେମୋ ଦେଲା ପରେ ସେଟା ସ୍କୁଇଜ୍ ହେଇଯାଏ, ତେଣୁ ତାଙ୍କୁ ସର୍ଜରୀରେ ସୁବିଧା ହୁଏ। ତେଣୁ ତାଙ୍କ ପାଠ ହିସାବରେ ସେଇ ସେଇ ଜିନିଷ। ତେଣୁ ଆମେ ଏଇ ଜିନିଷ ସେଠୁ ଜାଣିକି ଆସିଲୁ। ସାର୍ଙ୍କ ପାଖରୁ ଆମେ ଏଇ କଥା ଶୁଣିଲୁ। ଟାଟା ଯିବୁ ବୋଲି ଆମେ ମନସ୍ଥ ବି କଲୁ ଯେ ନାଇଁ, ଆମେ ଯାହା ହଉ ପଛକେ ଆମେ ଯିବୁ। ତାପରେ ଆମେ ଆସିଲୁ। ଟାଟା ଯାଇନୁ ଆମେ, ସେଠୁ ଆସିଲୁ। ଆସିଲା ପରେ ମାଇଣ୍ଡ ମେକଅପ୍ କଲୁ ଯେ କୋଉ ଦିନ ଆମେ ସାର୍ଙ୍କ ଠାରୁ ଶୁଣିକି ଆସିଲୁ ଯେ ଏମ୍ଆର୍ଆଇ ରିପୋର୍ଟ ଫିପୋର୍ଟ ସବୁ ହେଇଗଲା, ତ ସବୁ ରିପୋର୍ଟ ହେଇଗଲା। ସାର୍ କହିଲେ ବାୟୋପ୍ସି କରିବା। ବାୟୋପ୍ସି ପାଇଁ ସିଏ ଡେଟ୍ ବି ଫିକ୍ସ କଲେ। ଆମେ ତାପରେ ବାୟୋପ୍ସି ପାଇଁ ଆଡ଼ମିଟ୍ ହେଲୁ। ଆଡ଼ମିଟ୍ କ'ଣ, ବାୟୋପ୍ସିରେ ସେତେବେଳେ ବି ବାୟୋପ୍ସିରୁ ମାନେ ସେଇ ମାସରୁ ଟିକେ ମାଂସ ନେଇକିରି ଟେଷ୍ଟ ହବ। ତେଣୁ ସିଏ ସେଇଟା ଗୋଟେ ଦିନ କଲେ। ବାସ୍, କରିବା ଭିତରେ ଗୋଟେ ଦିନ ଆମକୁ ଆଡ଼ମିଟ୍ ହେବାକୁ ପଡ଼ିଲା। ସେଇଟା ବି ବହୁତ କଷ୍ଟକର ଜିନିଷ। ସେଇଟା କଷ୍ଟ କଣ ସେଇଟା ହେଲା? କଷ୍ଟ ଏତେ କଣ? ଲାଗିଲାନି? ସେଇଟା ନାଇଁ, ଏଇଟା ସିନା ଲାଗିଲାନି, ଏଠୁ ମାଂସ ନବାଟା ଲାଗିଲାନି, ଆନାସ୍ଥେସିଆଟା। 10 ବର୍ଷର ପିଲା ଯୋଉ ଯୋଉ ଜିନିଷ କଷ୍ଟ ସହିଛି, କେହି କେବେ ଚିନ୍ତା ବି କରିବେନି ଯେ ତା କଷ୍ଟଟା ସେ କେବେ କାହାକୁ କହେନି ଯେ ମୋତେ ଏମିତି କଷ୍ଟ ହେଉଛି। ସେତେବେଳେ ପୁଣି ଯୋଉ ମାନେ ଭଳିଆ ତାର ମନ ହୁଏ, ଆମେ ବି ବାପା ମା ଏମିତି, ବାପା ବି ବାବା ବି ଏତେ ଇଏ ହେଇଗଲେ ଯେ ଯାହା ସେ କହୁଥାଏ, ତା ପାଇଁ ସେଇ ଜିନିଷ ଆମେ ଆଣୁଥାଉ। ସେତେବେଳେ ଆମର ଯୋଉ ଡକ୍ଟର ଡରେଇଥାନ୍ତି ଯେ ନାଇଁ, ଗୋଡ଼ ରହିବନି, ଇଏ କରିବନି, ସିଏ କିନ୍ତୁ ସେତିକି ବେଳେ ବହୁତ ପ୍ରକାର ଚପଲ ପିନ୍ଧିବାକୁ ଇଚ୍ଛା କରେ। ଏ ଚପଲ ପିନ୍ଧିବି, ସେ ଚପଲ ପିନ୍ଧିବି, ମନରେ ଗୋଟେ ଗୋଟେ ଆସେ, କ'ଣ ଭଗବାନ ଆମକୁ ଏମିତି କ'ଣ କଲେ? ତଥାପି ସୁଦ୍ଧା ସାଇବାବା ଭଗବାନଙ୍କୁ ଡାକିକି, ଜଗନ୍ନାଥଙ୍କୁ ଡାକିକି ଆମେ ଚାଲିଥାଉ। ଯେତେବେଳେ ଯୁଆଡ଼େ ଯାଉ, ଆମକୁ ବାବା ଦେଖା ଦିଅନ୍ତି। ଆମେ ସେ ଜିନିଷ ଫିଲ୍ କରୁ ଯେ ନାଇଁ, ହଁ, ଭଗବାନ ଆମ ପାଖରେ ଅଛନ୍ତି। ଏମିତି ତ ଯାହା ହଉ, ସେ ଗୋଟିଏ ଗୋଟିଏ ଦିନର ତ କଥା କହିଲେ ହେଲେ ମାନେ ଇତିହାସ ଭୂଗୋଳ ହେଇଯିବ, ସେ କଥା ନାହିଁ। ବହୁତ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଲମ୍ବା ହେଇଯିବ। ତାପରେ କ'ଣ କ'ଣ ଷ୍ଟେପ୍ ହେଲା, ଆମେ କହିବୁ, ଆଉ ନେକ୍ସଟ ଭିଡ଼ିଓରେ କହିବୁ। ବାସ୍, ଆଜି ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା, କାରଣ ଅଲରେଡି 25 ମିନିଟ୍ ଆମେ ହେଇସାରିଲାଣି। କାହାଠୁ ସିମ୍ପାଥି ପାଇବାକୁ ଚାହୁଁନୁ। କେବଳ ଯଦି କିଛି କେବଳ ଆମେ informative information ଅଛି, ଦଉଛୁ। ଆମେ ଯୋଉ ଷ୍ଟ୍ରଗଲ ଫେସ୍ କରିଛୁ, ଆଉ ଲାଇଫରେ ଭଗବାନ କାହାକୁ ଏ ଜିନିଷ ନ ଦିଅନ୍ତୁ। ଆଉ ଆଉ ଯଦି ବି କୋଉଠି କିଏ ହେଲ୍ପ ପାଇବ ଏ ଭିଡ଼ିଓ ଦ୍ୱାରା, ତାହେଲେ ଆମେ ତ କେବଳ ସେଇ ବିଶ୍ୱାସଙ୍କ ନାଁ କହିବୁ ଯେ ସ୍ପର୍ଶରେ ସିଏ ଦେଖୁଛନ୍ତି, କଳିଙ୍ଗ ହସ୍ପିଟାଲରେ ବି ଦେଖୁଛନ୍ତି। ଘନଶ୍ୟାମ ବିଶ୍ୱାସ ବୋଲି ଅଙ୍କୋଲୋଜିଷ୍ଟ, ତାଙ୍କୁ ଆପଣ ଯାଇକି ଦେଖାନ୍ତୁ। ସିଏ ଗୋଟେ ଭଗବାନଙ୍କର ଦ୍ୱିତୀୟ ରୂପ। ତାଙ୍କୁ ଆପଣ ଦେଖା କଲେ ଆପଣଙ୍କ ରୋଗ ଅଧା ଭଲ ହେଇଯିବ। ବାସ୍, ତ ବାସ୍, ଏଇଆ ରହିଲା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ନେକ୍ସଟ ପାର୍ଟରେ ଆଉ ବାକି କ'ଣ କ'ଣ ହେଲା, ଆମେ କେମିତି ଟାଟା ଗଲୁ, କ'ଣ ଆଉ ବାକି ସବୁ କ'ଣ ହେଲା, ଟ୍ରିଟମେଣ୍ଟ କ'ଣ କେମିତି ହେଲା, ଆମେ ତାକୁ ବତେଇବୁ। ଠିକ୍ ଅଛି, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ। ଧନ୍ୟବାଦ।